ଏଇ ବାତ୍ୟାଟା ଅଳ୍ପକେ କଟିଗଲା। ନାଇଁ ରଘୁଆ? ହଁଲେ ତୁ ସତ କହିଛୁ। ରେ ରଘୁଆ ଦେଖିଲୁ ଆମ ଗାଁକୁ ବୋଧେ ରିଲିଫ ଗାଡି ଆସିଲା ନା କଣ? ହଁଲେ ସେଇଆ ବୋଧେ ଜଣା ପଡୁଛି। ଆଉ ଚାଲ ସମସ୍ତଙ୍କୁ ଡାକି ଆଣିବା। ହେଲେ ଭାଇମାନେ ସମସ୍ତେ ଧାଇଁ ଆସଲେ, ରିଲିଫ ଆସିଗଲାରେ। ଆରେ କାହିଁକି ରେ ରିଲିଫ? ତମ ଦିଟା ଡାକ ଶୁଣି ମୁଁ ଧାଇଁ ଆସିଛି ରେ। କାଲିଠାରୁ କିଛି ଖାଇନି ରେ ନାତିଆ। ଆଚ୍ଛା, ତୁମ ଗାଁର କି କି କ୍ଷୟକ୍ଷତି ହୋଇଛି ଏହା ସରକାରଙ୍କୁ ଜଣେଇବ ଏବଂ କ୍ଷତିପୂରଣ ମଧ୍ୟ ସରକାର ପୂରଣ କରିବେ। ଏବଂ ଆଜି ଯାହା କିଛି ରିଲିଫ ଆସିଛି ଏହା ତୁମ ଗାଁ ମଧ୍ୟରେ ବାଣ୍ଟି ନେବ ହେଲା। ମତେ ଆଗ ଟିକେ ଦେଇ ଦିଅରେ। ଏମିତି ହବନି, ସମସ୍ତେ ଆସନ୍ତୁ, ଘର ପିଛା ବାଣ୍ଟି ଦେବା। ହଁ ହଁ, ଠିକ ଠିକ କହିଛୁ। ମୋର ଦିଟା ଦବରେ ମୋ ପୁଅ ଧଡିଆଟାର ଝାଡା ହେଇକି ପଡିଛି, ସିଏ ଆସିନି ରେ। ହଁ, ଆଉ ଆଈର ମାଇର ନବନି? ତତେ ତ ଭୁଲି ଯାଉଛି ଆଉ। ଖାଇନି ତ କିଛି। ହଉ ହଉ, ମୋର ସବୁ ଦେଇଦେଲ ରେ। ଆରେ ନିଧି କାକା, ପରିବାର ପିଛା ଜଣକୁ ଦିଆଯିବ। ସରକାରଙ୍କ ନିୟମ ଯାହା ଅଛି ନା। ଆଉ ହଇରେ, ତମେ ଯଦି ଅଧିକା ନେଇଯିବ ମୁଁ ବୁଢା ଲୋକଟା କିଛି ଜାଣିପାରିବିନି। ମୁଁ ଶେଷ ଯାଏ ଏଇଠି ବସିବି ରେ। ଆରେ ଜାଣି ଜାଣି ସବୁ ନେଇଗଲେ ରେ। ମତେ ଅଳ୍ପ ଦେଇଦେଲେ ରେ। ମତେ ଠକି ଦେଇ ସବୁ ଯାକ ବାଣ୍ଟି ନେଇଗଲେ ରେ। ଓ ମାଇ ଗଡ୍, ଏଇ ନିଧି ହଜାର ଲୋକଟା କେବେ ଯିବ କେଜାଣି? ହଉଲେ ଚାଲେ ଚାଲେ, ତାଙ୍କ କଥାରେ କଣ ମିଳିବ କହିଲୁ? ଆମେ ଆଗ ଟିକେ ଚୁଲାଗୁଲ ଖାଇବା। ହେଲେ ବି ଚୁଲାଗୁଲ ଆଗ ଟିକେ ଖାଇବା ନା ଆଉ। ହଉ ସାଙ୍ଗମାନେ, ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।